ମୁଣ୍ଡରେ ନା ଦଶ ଟଙ୍କା ପିସ୍ ମୁଣ୍ଡରେ ଚଢ଼େଇ ଗୁଡ଼ାକ ଖାଆନ୍ତି ଆକୁ ଦୁନିଆରେ କ'ଣ ନ ଖାଉଛନ୍ତି ଚାଲୁନ ସାପ ଭାଙ୍ଗ ସାପ ସବୁ ଖାଉଛନ୍ତି ମୂଷା ଏଇଟା ଯେଉଁ ବ୍ଲାକ୍ କଥା କଡ଼କନାଥ 500 ନା କିଲୋ ଭାଇ ଚାଇନା ଚାଇନା କୁକୁଡ଼ା ଦେଖ 1000 କିଲୋ ଦେଖିବା ଏଇ ଟର୍କି ଇଏ ବି 1000 କେଜି ଏଇଟା ଭଲ ଲାଗୁଛି କକ୍ରେଲ କକ୍ରେଲ ଛୋଟିଆ ଛୋଟିଆ ବାଙ୍ଗରେ ପଛକୁ ନାହିଁ ବାଙ୍ଗରେ ଛୋଟ ଛୋଟ ବୁଡ଼ ଜାଣିଛି ତାଙ୍କର 300 କେଜି ଭଲ ସେଇଟା ବି କକ୍ରେଲ ଚାଇନିଜ୍ଟା କେଉଁଟା ଏଇଟା ଚାଇନା କୁକୁଡ଼ା 1000 କେଜି ଦେଖ କ'ଣ ଥାଏ କି ସେ କୁକୁଡ଼ାରେ ସବୁଠାରୁ ଭଲ ନା ଦେଶୀ କୁକୁଡ଼ା ନା ନାଇଁ ନାଇଁ ସେଇ ଯେଉଁ ଆଦିବାସୀ ଯେଉଁ ହଁ ସିଏ ସିଏ ଜଙ୍ଗଲି ଦେଶୀ କୁକୁଡ଼ା ଜଙ୍ଗଲି ଦେଶୀ କୁକୁଡ଼ା ମାମା ମାନେ ତ କ'ଣ କରୁଛନ୍ତି ଆଉ ଗୋଟେ ଗୋଟେ ଅଣ୍ଡା 1200 ଦାମ ପୁରା ଏମ ଅଣ୍ଡା ଏମ ଅଣ୍ଡା ଦେଖିଛ ପୁରା ଅରିଜିନାଲ ଅଣ୍ଡା ଦେଖିବ ଚାଲ ଦେଖିବ ଆସୁନ ଆସ ଆସୁନ ଏଇଠି ଆସ ତିନି ଚାରି ପାଞ୍ଚ 520 କୋଡ଼ିଏ ଅଣ୍ଡା ଅଛି 60 ଗ୍ରାମ ଦେଖ 60 ଗ୍ରାମ କୋଉ ଅଣ୍ଡା ହେଇଥିବ